ଯିଏ ଯେମିତି ବ୍ୟବହାର ଦେଖାଏ ସେମିତି ବ୍ୟବହାର ପାଇଥାଏ। ଦୁଃଖ ସମୟରେ ଜ୍ଞାତି ବନ୍ଧୁଙ୍କର ଆନ୍ତରିକତା ଜଣାଯାଇଥାଏ। ଯିଏ ନିଜ ସନ୍ତାନମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇପାରେ ସେ ଉତ୍ତମ ପିତା ହୋଇପାରେ। ଯିଏ କେବେ ବିଶ୍ୱାସଘାତକତା ନ କରେ ସେ ପ୍ରକୃତ ବନ୍ଧୁ। ସବୁ ସ୍ଥାନରେ ଭଲ ମଣିଷ ମିଳନ୍ତି ନାହିଁ। ରୂପବତୀ ନାରୀ ଅପେକ୍ଷା ଗୁଣବତୀ ପତ୍ନୀ ବେଶୀ ଉପକାରୀ। ଯାହାର କେହି ସାଙ୍ଗସାଥୀ ଭାଇ ନଥାନ୍ତି ସେ ସବୁବେଳେ ଉଦାସ ରହିଥାଏ। ପାଗଳ ଏବଂ ପଶୁ ଉଭୟ ସମାନ, ସେମାନଙ୍କର ବିବେକ ବୋଲି କିଛି ନଥାଏ। ଜ୍ଞାନୀ ଲୋକ ଗର୍ବ ଅହଙ୍କାର କରେ ନାହିଁ। ଯିଏ ପ୍ରତ୍ୟେକ କଥାକୁ ସିଧାସଳଖ ସାମନା ସାମନି କହିଦିଏ ସେ କପଟି ମତଲବୀ ହୋଇ ନପାରେ। ଅନ୍ୟ ହାତକୁ ଚାଲିଗଲେ ଧନ ସହଜରେ ଫେରିଆସେ ନାହିଁ। ସମସ୍ତେ ନିଜର କର୍ମଫଳ ଭୋଗ କରିବାକୁ ବାଧ୍ୟ ହୁଅନ୍ତି। ସମୁଦ୍ର ପାଇଁ ବର୍ଷାର କିଛି ଗୁରୁତ୍ୱ ନଥାଏ। ଯାହାର ପେଟ ପୂରିଥାଏ ତାକୁ ଅମୃତ ଦେଲେ ମଧ୍ୟ ବିଷ ପରି ଲାଗିଥାଏ। ଧନୀକୁ ଦାନ ଦେଲେ ଦାନର ମହତ୍ତ୍ୱ ରହେ ନାହିଁ। ବର୍ଷା ଜଳ ହିଁ ସବୁଠାରୁ ବିଶୁଦ୍ଧ ଏବଂ ପବିତ୍ର ଅଟେ। ଯେଉଁ କାମ ଆତ୍ମବିଶ୍ୱାସ ରଖି କରାଯାଏ ତାହା କେବେ ଅସଫଳ ହୁଏ ନାହିଁ। ଅନ୍ୟ ଉପରେ ଭରସା କରୁଥିବା ଲୋକ ସଫଳତାର ପ୍ରକୃତ ସ୍ୱାଦ ଚାଖିପାରେ ନାହିଁ। ଚୋର ସର୍ବଦା ଚୋରି କରି ଧରା ନ ପଡ଼ିବାକୁ ଚେଷ୍ଟା କରିଥାଏ। ଏମିତି ପ୍ରାଣୀ କେହି ନାହିଁ ଯାହାର କିଛି ଇଚ୍ଛା ନାହିଁ। ଧନବାନଠାରୁ ଜ୍ଞାନୀର ଆଦର ଅଧିକ। ନିଜର ମନ କଥା ସବୁରି ଆଗରେ ଖୋଲି କହିଦେବା ବୁଦ୍ଧିମାନର କାମ ନୁହେଁ। ଯାହାର ସଂସ୍କାର ଯେମିତି ତାର ଆଚରଣ ସେମିତି। ସାପକୁ ଯେତେ ଦୁଧ ପିଆଇଲେ ବି ସେ ଦିନେ ଦଂଶନ କରିବ। ବୁଦ୍ଧିମାନ ବ୍ୟକ୍ତି ସାଧାରଣ ଦ୍ରବ୍ୟକୁ ଅସାଧାରଣ ବନାଇ ଦେଇପାରେ। ସତ୍ୟକୁ ଯେତେ ଦବାଇବାକୁ ଚେଷ୍ଟା କଲେ ମଧ୍ୟ ତାହା ସାମନାକୁ ବାହାରି ପଡ଼େ। ନିଜ ପାଦରେ ଠିଆ ହେବା ପାଇଁ ସମସ୍ତେ ଉଦ୍ୟମ କରିବା ଦରକାର। ଭୋକିଲା ଖାଇବାରେ ଭଲମନ୍ଦ ବାଛେ ନାହିଁ। ଏମିତି କିଏ ଅଛି ଯାହାର ଧନ ଲୋଭ ନାହିଁ। ଶକ୍ତିବାନ କେବେ ସାଧୁ ହୋଇପାରେ ନାହିଁ। ଧନ ନୁହେଁ ବରଂ ଗୁଣର ଆଦର ସବୁଠି ହୋଇଥାଏ। ମିଠା କଥା କହି କାମ ହାସଲ କରାଯାଇପାରେ। ଦରକାର ପଡ଼ିଲେ ଗଧକୁ ବି ବାପ ବୋଲି କୁହାଯାଏ। ଅଳ୍ପ ଅଳ୍ପ ସଞ୍ଚୟ କରି ଜଣେ ଧନୀ ହୋଇପାରେ। ଯାହାର ଯାହା ସ୍ୱଭାବ ସେ ତାହା ଛାଡ଼ିପାରେ ନାହିଁ। କୁସଙ୍ଗରେ ରହିବା ଅପେକ୍ଷା ଏକା ରହିବା ଭଲ। ଚରିତ୍ର ମଣିଷର ଶ୍ରେଷ୍ଠ ସମ୍ପଦ। ସନ୍ଧ୍ୟା ପରେ ସ୍ତ୍ରୀ ଓ କପଡ଼ା ବାଛିବା ଉଚିତ ନୁହେଁ। ପାପ କଦାପି ଲୁଚି ରହିପାରେ ନାହିଁ। ଅନେକ ଲୋକ ରୁଣ୍ଡ ହେଲେ କଜିଆ ଲାଗିବା ସ୍ୱାଭାବିକ। କାଦୁଅକୁ ଗଲେ ଗୋଡ଼ ଧୋଇବାକୁ ପଡ଼ିବ। ଅନ୍ୟର ମଙ୍ଗଳ କଲେ ନିଜର ମଙ୍ଗଳ ହୁଏ। ଗୋଟିଏ ହାତରେ ତାଳି ବାଜେନା। ଫଳ ଯାହା ହେଉ କର୍ତ୍ତବ୍ୟ କରିଚାଲ। ବନ୍ଧୁଗଣ, ଆଶା କରେ ଆପଣଙ୍କୁ ଏହି ବିଚାରରୁ କିଛି ଶିଖିବାକୁ ମିଳିଥାଇପାରେ। ଯେଉଁ ବାର୍ତ୍ତା ଆପଣଙ୍କୁ ଭଲ ଲାଗିଥାଏ ତାକୁ କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଅନୁରୋଧ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।